ପାଠପଢା କେନ୍ଦ୍ର ଯୋଉଟା କି କୁହନ୍ତି ସେଟା କୁହ ଆଶ୍ରମ, ସେଇଠି ରହିକି ପାଠ ପଢିବ, ସେଇଟା ତାର। କ'ଣ ହେଇଛି ଘଟଣା ମା କହିଲ? ତମେ ବାରମ୍ବାର ବାଲିଆପାଳ ଥାନାକୁ ଆସୁଛ, କ'ଣ ଘଟଣା ହେଇଛି? ଘଟଣାଟା ହେଉଛି, ମୁଁ ଏଇ ବର୍ଷ ମେଟ୍ରିକ୍ ପାସ୍ କଲା ପରେ ମୋ ବାପାକୁ କହିଲି ଯେ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ବାପା କହିଲେ ପାଠ ପଢ଼ି ତ ହେବ ନାହିଁ, ତୁ ବାହା ହେଇଯା। ମୁଁ କହିଲି ବାପା ମୁଁ ବାହା ହେବି ନାହିଁ, ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ମୋ ବାପା ଅନ୍ୟ ଲୋକ ପାଖରୁ ପଇସା ପତ୍ର ନେଇକି ସେ ମୋତେ ଜୋର ଜବରଦସ୍ତି ବାହା କରିଦେବେ, ସେଇ ପାଇଁ ମୁଁ ଡରିକି ମୋ ଅଜାଇ ପାଖକୁ ଚୁପକି ପଳେଇ ଆସିଲା ପରେ ମୋ ବାପା ଗୁଣ୍ଡା ଠେକି ଦେଇ ମୋତେ ଏବଂ ମୋ ଅଜାକୁ ମାରପିଟ କଲେ। ଆମେ ବାଲିଆପାଳ ଥାନାରେ ଆସିକି ଗୋଟେ ଏଫଆଇଆର୍ ଦେଲୁ। ଦେଲା ପରେ ସିଏ ଆମକୁ ଫାଣ୍ଡି ପାଖକୁ ପଠେଇଲେ। ସିଏ ସେଠି ଜବରଦସ୍ତ ମୋ ଅଜା ପାଖରୁ ସିଗ୍ନେଚର୍ କରି ନେଇ ଆମକୁ କହିଲେ ତୁ ତୋ ବାପା ପାଖକୁ ପଳେଇ ଯା, ଆଉ ଆମେ ତୋ କଥା କିଛି ବୁଝିବା ନାହିଁ। ଆମେ ତାପରେ ଆମେ ବାଲିଆପାଳ ଥାନାକୁ ଆସି ଆମେ କହିଲେ ଯେ ଆମକୁ ଫାଣ୍ଡିବାଲା ଜବରଦସ୍ତ ଜୋର ଜବରଦସ୍ତି ମୋ ଅଜା ପାଖରୁ ସିଗ୍ନେଚର୍ ନେଲେ। ସେ କହିଲେ ମୋ ବାପା ପାଖକୁ ପଳେଇଯିବି। ମୋ ବାପା 4ଟା ବାହା ହେଇଛନ୍ତି, ମୁଁ 16 ବର୍ଷ ଝିଅ, 16 ବର୍ଷ ଝିଅ, ମୋତେ ପାଠ ପଢ଼ତେ ଦେବେନି, ସେ ଜୋର ଜବରଦସ୍ତି ବାହା କରିଦେବେ। ଯାହା ସହିତ ବାହାଘର ହେବ ସେ ପିଲା କେଉଁଠିକାର, ତା ବୟସ କେତେ? ସେ ଟୁକାର, ସେ ଟୁକାର ବୟସ 30ରୁ 40 ବୟସ ପୁରା। ତାଙ୍କ ପାଖରୁ ପଇସା ନେଇକି ମୋ ବାପା ଜୋର ଜବରଦସ୍ତି ବାହା ଦେଇଦେବେ। ଆଉ ଥାନାକୁ କେବେ ଆସିଥିଲ, କେତେଥର ଧାଁ ଦୌଡ଼ କଲଣି? ଫାଷ୍ଟ 6-7 ଥର ମାନେ ଯିବା ଆସିବା କଲେଣି। ସିଏ ହେଉଛି ଖାଲି କହୁଛନ୍ତି ଯାଅ, ଆମେ କାଲି ବୁଝିବା, ଆଜି ବୁଝିବା, ଏମିତି କହିକି ଆମେ 23 ତାରିଖ ଫାଷ୍ଟ ଆସିଥିଲୁ। ସେମାନେ ଫାଣ୍ଡି ପାଖକୁ ତ ପଠେଇଦେଲେ, ତାପରେ ଫାଣ୍ଡି ପାଖରୁ କିଛି ବୁଝିଲେନି। ଆମେ ଏଠି ସେ ଏଠି କହିଲେ, କହିଲା ପରେ ସିଏ ଆମକୁ କହିଲେ ତୁମ, ମୋତେ କହିଲେ ଯେ ତୁମ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଜେରକ୍ସ ସବୁ ଘିନି ଆସ, ମୁଁ ତୁମକୁ ଚାଇଲ୍ଡ ପାଖକୁ ପଠେଇଦେବି। ମୁଁ 31 ତାରିଖ ଦିନ ଆସିଲା ପରେ ସେ ମୋତେ କହିଲେ ତୁମେ ଚାଇଲ୍ଡ ନମ୍ବର ନିଅ, ନେଲା ପରେ ତୁମେ ତୁମ କଥା ନିଜେ ବୁଝ, ତୁମେ ନାବାଳକ ଝିଅ, ମୁଁ ତୁମ କଥା ବୁଝିବି ନାହିଁ, ତୁମେ ନିଜ କଥା ହେଲେ ନିଜେ ଯାଅ, ମୁଁ କିଛି ବୁଝିବି ନାହିଁ। ତାହେଲେ ଏଠି ବାଲିଆପାଳ ଥାନା ଯଦି ମୋ କଥା ବୁଝିପାରୁନି ନାବାଳକ ଝିଅ, ତାହେଲେ ବାଲିଆପାଳ ଥାନାରେ ଆଉ ଯେ ନାବାଳକ ଝିଅ ଆଉ ଏତେ କେସ୍ ଗୁଡ଼ାକ ସେ କେମିତି ବୁଝିବେ? ତମେ ଏବେ ନିଜକୁ କେତେ ସୁରକ୍ଷିତ ଭାବୁଛ? ମନୋଜ କୁମାର ମହାପାତ୍ର, ସଭାପତି ସୂଚନା ଅଧିକାର ଅଭିଯାନ ବାଲିଆପାଳ। ଗୋଟେ ନାବାଳିକା ଝିଅ ବାରମ୍ବାର ଟର୍ଚର ହଉଛି ବାପାଙ୍କ ପାଖରୁ। ହଁ, ସେ ଯମୁନା ଶୁଣରେ ଗୋଟେ ଆମର ମୁସଲିମ ଝିଅଟେ ଏଠି ବାଲିଆପାଳ ଥାନାକୁ ବାରମ୍ବାର ଦୌଡୁଛି, ମୁଁ ତାକୁ ଦେଖୁଛି ଯାଉଛି। କିନ୍ତୁ ମୁଁ ଆଜି ଯେତେବେଳେ ଜାଣିଲି ଯେ ସେ ପିଲାଟି ହେଉଛି ତାର ବାପ ତାକୁ ଗୋଟେ ଅତ୍ୟଧିକ ମାନେ 35 ଖଣ୍ଡେ ବର୍ଷ ବୟସର ଗୋଟେ ଲୋକ ପାଖରୁ ଟଙ୍କା ନେଇକି ତାକୁ ବାହା ଦେଇ ଦେବାକୁ ଚାହୁଁଛି। ପିଲାଟିର ବୟସ 16 ବର୍ଷ 6 ମାସ, ବାଲିଆପାଳ ଥାନାରେ ସେ ଲେଖିକି ଦେଲାଣି। କିନ୍ତୁ ଇଏ ବାଲିଆପାଳ ଥାନାରେ କ'ଣ କରୁଛନ୍ତି ଅଧିକାରୀ ମାନେ, ଜଣେ ଯଦି କେହି ଅଭିଯୋଗ କର୍ତ୍ତା ଆଇଲା ତାକୁ ହଇରାଣ କରିବା ପାଇଁ ଅପରପକ୍ଷ ପାଖରୁ ମାଲ ଖାଇଦେଇ ଟଙ୍କା ଖାଇଦେଇକି ସେମାନେ କ'ଣ କରୁଛନ୍ତି ନା ଆଉ ଗୋଟେ ତାକୁ ଏଫଆଇଆର ଆଣି କାଉଣ୍ଟର କରୁଛନ୍ତି, ମାନେ ବଦମାସି କରୁଛନ୍ତି ଏଠି। ତେଣୁ ତା ବାପକୁ ଆଜି ରାତି 10ଟା ସୁଦ୍ଧା ତାକୁ ଉଠେଇ ଆଣନ୍ତୁ ତା ବାପକୁ, ନହେଲେ ଦେଶରେ ଯୋଉ ବେଟି ପଢାଓ ବେଟି ବଞ୍ଚାଓ ଏଟା ମାନେ ଏଇ ଜିନିଷଟା ଆଉ ଠିକ ଭାବେ ଚାଲିବନି। ଏଟା କୁସଂସ୍କାର। ଯୋଉମାନେ ରକ୍ଷକ ସେମାନେ ଯଦି ଭକ୍ଷକ ହେବେ ତାହେଲେ କାହା ଉପରେ ଭରସା କରିବେ? ଏମାନେ ଆଇନର ରକ୍ଷକ, ଯଦି ଏମାନେ ଆଇନକୁ ରକ୍ଷା ନ କରିବେ ତାହେଲେ କାହା ଉପରେ ଭରସା କରିବେ? ନାବାଳିକା ଝିଅଟି ଅସହାୟ ଅଛି, ଏବେ ସେ ନିଜକୁ ଅସୁରକ୍ଷିତ ମନେ କରୁଛି। କଣ ପ୍ରଶାସନ ପାଖରେ ଦାବି ରହିବ? ପ୍ରଶାସନ ପାଖରେ ରହିବ ପିଲାକୁ ସୁରକ୍ଷା ଦିଆଯାଉ, ଏହା ସହିତ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ନା ଆଗାମୀ ଦିନରେ ଅନ୍ୟମାନେ ମଧ୍ୟ ଏଇଟାକୁ ସେଇ ଜିନିଷଟାକୁ ଅନୁମାନ ଦେଖିକି ସେମାନେ ଏଇଭଳି ଅସାମାଜିକ କାର୍ଯ୍ୟ କରିଚାଲିବେ। ସମ୍ବିଧାନ ରକ୍ଷକ ହେଇକି ଯଦି ସମ୍ବିଧାନକୁ ନଷ୍ଟ କରୁଛନ୍ତି ତାହେଲେ ଏଠାରୁ ଘୃଣ୍ୟ କଥା ଆଉ କିଛି ହେଇନପାରେ। ଯଦି ଏହା ପରେ ଯଦି କୌଣସି ପ୍ରକାର ପ୍ରଶାସନ ନ କରନ୍ତି ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ କାର୍ଯ୍ୟ ଏଠି ହବ ସେଥିପାଇଁ ସେମାନେ ଦାୟୀ ରହିବେ।